କ୍ରୀଡ଼ା ଓ ଯୁବସେବା ବିଭାଗ ଓଡ଼ିଶା ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 24ତମ ଜିଲ୍ଲା ଯୁବ ଉତ୍ସବ ଶୁକ୍ରବାର ଦିନ ସ୍ଥାନୀୟ ପବ୍ଲିକ ହାଇସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଯୋଗଦେଇ ଯୁବ ଉତ୍ସବ ଯୋଗୁଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଲୋକାୟିତ ପ୍ରତିଭା ବିକଶିତ ହୋଇପାରୁଛି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଯେଉଁ କମ୍ପିଟିସନ ଗୁଡ଼ିକ ରଖାଯାଇଛି ତାଙ୍କ ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ଭିତରୁ ଯେଉଁଭଳି ଆମର ସ୍ପୋର୍ଟସ ଅଫିସର କହୁଥିଲେ ଯେଉଁ ବିଭିନ୍ନ ଇଭେଣ୍ଟରେ ଯେଉଁମାନେ ପ୍ରଥମ ହେଉଛନ୍ତି ଆମେ ତାଙ୍କୁ ଷ୍ଟେଟ୍ ଲେଭେଲରେ ନେଇ ରିପ୍ରେଜେଣ୍ଟ କରୁଛୁ। ଆପଣମାନେ ଦେଖୁଥିବେ ଆଜିର ଏଇ ଯେଉଁ ଟିଭି ଆମର ଯେଉଁ ସୋସିଆଲ ମିଡ଼ିଆ ଆସିବା ପରେ କେତେ ଛୋଟ ଛୋଟ ଗାଁରୁ ପିଲାମାନେ ମଧ୍ୟ ଯାଇକି ତାଙ୍କର ବିଭିନ୍ନ ଡ୍ୟାନ୍ସ କମ୍ପିଟିସନ୍ ହଉ ସଙ୍ଗ କମ୍ପିଟିସନ୍ ହଉ ଯେଉଁ ଟିଭିରେ ଯାଇକି ନିଜ ପ୍ରଦର୍ଶନ କରିପାରୁଛନ୍ତି ଏବଂ ସେମାନେ ମଧ୍ୟ ଦୁନିଆରେ ଆମର ଭାରତରେ କାହିଁକି ସମଗ୍ର ବିଶ୍ୱରେ ମଧ୍ୟ ତାଙ୍କ ପ୍ରତିଭା ଲୋକମାନେ ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ଜଣେ ଜଣେ ରୋଲ୍ ମଡ଼େଲ ହେଉଛନ୍ତି ସମସ୍ତଙ୍କ ପାଇଁ। ଏଥିରେ ଯେମିତି ପୂର୍ବରୁ ଥିଲା ଯେଉଁମାନଙ୍କର ବିଭିନ୍ନ ଘରାନା ଥିଲା ଯେଉଁ ମ୍ୟୁଜିକ୍ ଘରାନା ତାଙ୍କ ପିଲାମାନେ ସେଇଥିରେ ଏକ୍ସେଲ୍ କରିବେ। ଜଣେ ସ୍ପୋର୍ଟସ ମ୍ୟାନ୍ ଯଦି ହେଲା ତା ପିଲାମାନେ ସ୍ପୋର୍ଟସକୁ ଯିବେ। ଆଜିର ଦୁନିଆରେ ସେସବୁ ନାହିଁ କାହିଁକି ନା ପୂର୍ବରୁ ଯେଉଁ ବଣ ମଲ୍ଲି ବଣରେ ଫୁଟି ମୌଳି ଯାଏ ତାର କିଏ ପ୍ରତିଭା ଜାଣିପାରନ୍ତି ନାହିଁ ସେ ପ୍ରଭାତ ଆଉ ଆଜିକା ଦିନରେ ହୁଏତ ତାର କୌଣସି ଯଥାର୍ଥତା ନାହିଁ। ଏବଂ ଏଇ ଯେଉଁ ଯୁବ ଉତ୍ସବ ଆମେ ଜିଲ୍ଲା ସ୍ତରରେ ଆୟୋଜନ କରୁଛେ ତାହା ମଧ୍ୟ ସେଇ ଆମର ଯେଉଁ ରୂଢ଼ି ଅଛି ଯେ ବଣ ମଲ୍ଲି ବଣରେ ଫୁଟି ବଣରେ ମୌଳି ଯାଏ ତାର କେହି ସୁଗନ୍ଧ ଜାଣିପାରନ୍ତି ନାହିଁ ତାକୁ ଭୁଲ ପ୍ରମାଣ କରିବା ପାଇଁ ଆଜିର ଏହି ଆୟୋଜନ ବାସ୍ତବିକ ସତ କଥା। ପିଲାମାନଙ୍କ ପାଇଁ ଆଦର୍ଶ ଆମର ବିବେକାନନ୍ଦ। ବିବେକାନନ୍ଦ ଏକ ଛୋଟ ଗାଁରୁ ଆସି କିଭଳି ଚିକାଗୋ ଭଳିଆ ଯାଇ ସହରରେ ଆମେରିକାରେ ଭାରତର ଧର୍ମ ବିଷୟରେ କହିଲେ ଏବଂ ତାଙ୍କ ଜୀବନକୁ ଅନୁଶୀଳନ କଲେ ଜଣାପଡ଼ିବ ଯେ ଆମର କୌଣସି ପ୍ରତିବନ୍ଧକ ଆମ ଜୀବନରେ ଯଦି ଆମର ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ ଥାଏ ଏବଂ ଆମର ଇଚ୍ଛା ଶକ୍ତି ଦୃଢ଼ ଥାଏ ତାହେଲେ ଆମେ ଯାହା ଇଚ୍ଛା କରିବୁ ସେଇ ଜାଗାରେ ଯାଇକି ପହଞ୍ଚି ପାରିବୁ। ତା ପାଇଁ ବହୁତ ସାହାଯ୍ୟ ସମର୍ଥନ ମିଳିଥାଏ। ଯେଉଁ ଆମର ଇନିସିଆଲ କୋରସ୍ ସଙ୍ଗ ଗାଉଥିଲେ ଇତନା ଶକ୍ତି ଦେନା ଦାତା ମାନଙ୍କା ବିଶ୍ୱାସ କାମ ନ ହେଉ ବାସ୍ତବିକ ସତରେ ଆମକୁ ଆମର ବିଶ୍ୱାସ ଆମର ଯେଉଁ ନିଜ ଉପରେ ବିଶ୍ୱାସ ଯଦି ଆମର ରହିବ ଏବଂ ଆମର ପ୍ରତିଭା ଉପରେ ବିଶ୍ୱାସ ରହିବ ଆମେ ନିଶ୍ଚୟ ଆମ ଏବଂ ଦୃଢ଼ ଲକ୍ଷ୍ୟସ୍ଥଳ ଆମର ଠିକ୍ ରହିବ ତେବେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇପାରିବ ନାହିଁ ଆମକୁ ସଫଳତା ଆୟୋଜନ କରିବାରେ। ଏବଂ ଆମର ଓଡ଼ିଶା ସରକାରଙ୍କର ଏଇଭଳିଆ ଏକ କାର୍ଯ୍ୟକ୍ରମ ଏଇଭଳିଆ ପିଲାମାନଙ୍କୁ ନେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ଏବଂ ତାଙ୍କ ପ୍ରତିଭାକୁ ଅନ୍ୱେଷଣ କରି ପ୍ରକୃତ ପକ୍ଷ ବିକଶିତ କରିବାରେ ଆଜିର ଏହି ଯୁବ ଉତ୍ସବ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ସବରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବ ଜିଲ୍ଲାର ଯୁବଗୋଷ୍ଠୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ପ୍ରତିଭା ବିକାଶ ପାଇଁ ସୁଯୋଗ ସୃଷ୍ଟି କରିପାରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ଏହି ଦୁଇଦିନିଆ ଯୁବ ମହୋତ୍ସବରେ ବାଲେଶ୍ୱର ଜିଲ୍ଲାର 12 ବ୍ଲକରୁ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ନୃତ୍ୟ ସଙ୍ଗୀତ ବାଦ୍ୟ ବିଚିତ୍ରା ଏବଂ ବକ୍ତୃତା ପ୍ରଭୃତି 10 ବିଭାଗରେ ପ୍ରତିଯୋଗିତା ହେଉଛି। ଏଥିରୁ ମନୋନୀତ ପ୍ରତିଯୋଗୀ ରାଜ୍ୟସ୍ତରୀୟ ଉତ୍ସବରେ ଭାଗ ନେବେ। ଘର ବାରି ଛୋରେ ଆଜ
ସେହି କ୍ରମରେ ଶନିବାର ଦିନ ଜିଲ୍ଲା ଯୁବ ଉତ୍ସବର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପିଡି ନାରାୟଣ ପ୍ରଧାନ ଏବଂ କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କର ନୃତ୍ୟ ପରିବେଷଣ ଦେଖିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ମାନପତ୍ର ଦିଆଯାଇଥିବା ବେଳେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରାର୍ଥୀ ମନୋନୀତ କରାଯାଇଥିଲା।